ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସଂକଳ୍ପ ରହିଛି, ବିକଶିତ ଭାରତ ଯୋଡ଼। ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି, ବିକଶିତ ଭାରତ ଯୋଡ଼ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବିଭିନ୍ନ ପଞ୍ଚାୟତରେ ହେଉଛି। ଦେଶର ବିଭିନ୍ନ ପଞ୍ଚାୟତରେ ଯେତେବେଳେ ବିକଶିତ ଭାରତ ଯୋଡ଼ ହେଉଛି, ସେହି ପରିପ୍ରେକ୍ଷୀରେ ସାଧାରଣ ଜନତା ମଧ୍ୟ ସାମିଲ ହେଉଛନ୍ତି, ମାଆମାନେ ମଧ୍ୟ ସାମିଲ ହେଉଛନ୍ତି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ବ୍ଲକର ଯେଉଁ ରହିଛି ଢୋଲ ଜମରା ପଞ୍ଚାୟତ ପରିସର ଚିତ୍ର ଆମେ ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହୁଁଛୁ। ଯେଉଁ ଗାଡ଼ି ରହିଛି ମୋଦି ସରକାରଙ୍କ ଗ୍ୟାରେଣ୍ଟି ରହିଛି, ଆମ ସଂକଳ୍ପ ବିକଶିତ ଭାରତର ଯୋଡ଼ ଯେଉଁ ରହିଛି ରଥ, ସେ ରଥକୁ ବନ୍ଦାପନା କରାଯାଇଥିଲା ଏବଂ ତମାମ ମହିଳାମାନେ ଏକଜୁଟ ହୋଇଥିଲେ। ଏବଂ ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। କ୍ୟାମେରା ପର୍ସନ ସରୋଜ ଦେଖୁଛନ୍ତି, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ନେଇ ପୁରା ଉତ୍ସବ ମୁଖର ରହିଛି ଢୋଲ ଜମରା ପଞ୍ଚାୟତ। ଏହି ପରିପ୍ରେକ୍ଷୀରେ ଆମେ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ଆମ ସହିତ ଡକ୍ଟର କଳ୍ପନା ମଲ୍ଲିକ ଯୋଡ଼ି ହେଉଛନ୍ତି ନାରୀ ନେତ୍ରୀ, ସ୍ୱାଗତ କରିବି। ଏ ଯେଉଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ରହିଛି ବିକଶିତ ଭାରତ ଯୋଡ଼ ଆହ୍ୱାନ, ଏହାକୁ ନେଇ ଗ୍ରାମାଞ୍ଚଳର ମହିଳାମାନେ କ'ଣ ଆଶା ରଖିଛନ୍ତି? ଗ୍ରାମାଞ୍ଚଳର ମହିଳାମାନେ ଯେଉଁ ବେନିଫିଟ୍ ପାଇଛନ୍ତି ମୋଦି ସରକାର ସମୟରେ, ଉଜ୍ଜ୍ୱଳା ଗ୍ୟାସ୍ କଥା କୁହନ୍ତୁ, ତାଙ୍କର ଯେଉଁ ନାରା ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, ବହୁତ ଯୋଜନାର ବେନିଫିଟ୍ ଏମାନେ ପାଉଛନ୍ତି। କୃଷକ ସମୃଦ୍ଧି ଯେଉଁ ଯୋଜନା ସବୁ ହେଇଛି ତା'ର ମଧ୍ୟ ସେମାନେ ସବସିଡ଼ି ପାଉଛନ୍ତି, ଜନଧନ ଆକାଉଣ୍ଟ ଖୋଲୁଛନ୍ତି। ଏ ମହିଳାମାନେ ବହୁତ, ଆମର ଏଇ ଢୋଲ ପଞ୍ଚାୟତର ମହିଳାମାନେ ବହୁତ ମାନେ ଉପକାର ପାଉଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ ଦେଉଛନ୍ତି ମୋଦିଜୀଙ୍କୁ, ଯେ ମୋଦିଜୀ ଆମ ପାଇଁ ବହୁତ କିଛି କରିଛନ୍ତି। ତ ଏ ଟୁ ଜେଡ୍ ସବୁ କାମ ମୋଦିଜୀ କରିଛନ୍ତି, ଯେଉଁ ମାନେ ମାଗଣା ଚାଉଳ ମଧ୍ୟ ସେମାନେ ପାଉଛନ୍ତି, SHG ର ଋଣ ବି ମୋଦିଜୀ ଛାଡ଼ କରିଛନ୍ତି, ସେମାନେ 7% ମୋଦି ଦେଉଛନ୍ତି, ସବୁ କାମରେ ମୋଦିଙ୍କର ହାତ। ତେବେ ଆମ ସହିତ କିଛି ମିଶନ ଶକ୍ତିର ମହିଳା ମଧ୍ୟ ଯୋଡ଼ଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ ଭଉଣୀ ଆପଣମାନେ ଯେଉଁ ଭାରତବର୍ଷର ଯେଉଁ ଯୋଡ଼ କାର୍ଯ୍ୟକ୍ରମ ରହିଛି ମୋଦିଜୀଙ୍କର ଯେଉଁ ପ୍ରୟାସକୁ ଆପଣମାନେ କେତେ ସ୍ୱାଗତ କରୁଛନ୍ତି? ଆମେ ବହୁତ ସ୍ୱାଗତ କରୁଛୁ, ତାଙ୍କୁ ସମ୍ମାନ ଦେଉଛୁ ଏବଂ ଦେଶର ମୋଦି ଆହୁରି ଆସନ୍ତୁ, ଦେଶକୁ ସଂକଳ୍ପ ଆମର ସଂକଳ୍ପ ରହୁଛି। ଏବଂ ଆମେ ଜାଣୁଛୁ ପିଲାମାନେ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଦି କିଛି ଉପକାର କରନ୍ତୁ, ଆମ ପିଲାମାନେ କେମିତି ଉପକୃତ ହୁଅନ୍ତୁ। ତେବେ ମୋଦିଜୀଙ୍କର ପ୍ରୟାସ ରହିଛି ଭାରତବର୍ଷର କୋଣ ଅନୁକୋଣରେ ଗରିବ ଲୋକ ହୁଅନ୍ତୁ କିମ୍ବା ଅସହାୟ ମହିଳା ହୁଅନ୍ତୁ, କି ଅନ୍ୟ ପକ୍ଷରେ ଉଜ୍ଜ୍ୱଳା ଯୋଜନା କଥା କହୁଥିଲେ, ବେଟି ବଚାଓ ବେଟି ପଢ଼ାଓ କଥା କହୁଥିଲେ, କିମ୍ବା ଯେଉଁ ରହିଛି କନ୍ୟା ସମୃଦ୍ଧି ଯୋଜନା, ସବୁଠି ମୋଦିଜୀଙ୍କର ଯେଉଁ ରହିଛି ପ୍ରୟାସ, ଏହାକୁ ସବୁଠି ସ୍ୱାଗତ କରାଯାଉଛି। ଆଉ କିଛି ମାଆମାନେ ଯୋଡ଼ି ହେଉଛନ୍ତି, ଭଉଣୀ କେମିତି ଦେଖୁଛନ୍ତି ଏଇଭଳି ଯେଉଁ ପ୍ରକାର ପ୍ରୋଗ୍ରାମ କରାହେଉଛି ଆପଣଙ୍କ ପଞ୍ଚାୟତ ସ୍ତରରେ, ସାଧାରଣ ଜନତା ମଧ୍ୟ ସାମିଲ ହେଉଛନ୍ତି, କେତେ ଆପଣମାନେ ଖୁସି ଅଛନ୍ତି? ଆମେ ବହୁତ ଖୁସି ଅଛୁ, ଆଗରୁ କେବେ ଏଇଭଳି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଇନି, ବର୍ତ୍ତମାନ ଏଇ ଢୋଲ ପଞ୍ଚାୟତରେ ଗୋଟିଏ ବର୍ଷ ଭିତରେ 2 ଥର କାର୍ଯ୍ୟକାରୀ ହେଇଯାଇଛି। ମୋଦି ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି, କୋଣ ଅନୁକୋଣ ଗାଁ ଗହଳି ଲୋକମାନେ, ଖାସ କରି ଏବେ ବର୍ଷକର ମୋଦି ମାନେ ଡିକ୍ଲେୟାର କରିଛନ୍ତି ମାଗଣା ଚାଉଳ ବର୍ଷକର ଦେବେ, ଆଗ ବର୍ଷକର ମାଗଣା ଚାଉଳ ପାଇଛନ୍ତି, ଲୋକ ବହୁ ସଂଖ୍ୟାରେ ଉପକୃତ ହେଉଛନ୍ତି। ଆଉ ପିଲାମାନଙ୍କର ବି ବହୁତ ମାନେ ସୁକନ୍ୟା ସମୃଦ୍ଧି ହେଉ, ଆଉ ମାନେ ବେଟି ବଚାଓ ବେଟି ପଢ଼ାଓ, ସବୁ ପ୍ରକାର ଉପକାର ମାନେ ମୋଦିଜୀ ଦେଉଛନ୍ତି, ଆଉ ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ମୋଦିଜୀଙ୍କର 100 କଥା ଯୋଜନାରୁ 50 ମାନେ ଢୋଲ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଯୋଜନା କାର୍ଯ୍ୟକାରୀ ଲାଗୁ ହୋଇସାରିଲାଣି। ତେବେ ଢୋଲ ପଞ୍ଚାୟତରେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, କାହିଁକି ନା ଆମ ସଂକଳ୍ପ ବିକଶିତ ଭାରତ ଯୋଡ଼। ତ ବିକଶିତ ଭାରତ ଯୋଡ଼ ପାଇଁ ଯେଉଁ ମୋଦିଜୀଙ୍କର ଯେଉଁ ପ୍ରୟାସକୁ ଆପଣ କେମିତି ଭାବୁଛନ୍ତି? ମୋଦିଜୀଙ୍କର ପ୍ରୟାସ ଦେଶକୁ ପୁରା ଆଗକୁ ନେବ, ଦେଶ ଆଗକୁ ଆଗକୁ ଯିବ। ଏ ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଏ ସରକାର କେବଳ ବାହା ସରକାର, କେବଳ ବଡ଼ ବଡ଼ କଥା କହିକି ବାସ୍ପନ୍ ମାରୁଛି, ନହେଲେ ସରକାର କିଛି ନାହିଁ। ଆଉ ମୋଦି ସରକାର ପାଇଖାନା ଘର ଦେଇଛନି, ତୁମର ଉଜ୍ଜ୍ୱଳା ଦେଇଛନି, PM କିସାନ ଲୋକ ପାଉଛନି, ମାଗଣା ଚାଉଳ ପାଉଛନି। ମୋଦି ସରକାର ଯାହା ଦେଇଛି ପିଲାଙ୍କ ପାଇଁ, ସ୍କୁଲ ଡ୍ରେସ୍ ଖାଦ୍ୟ ସବୁ ମୋଦି ସରକାର କରୁଛି। ମୋଦିଜୀଙ୍କର ଯେଉଁ ପ୍ରୟାସ ରହିଛି ଆପଣଙ୍କୁ ଆମେ ପୁରା ଦେଖାଇବାକୁ ଯେଉଁ ତାଜା ଚିତ୍ର ରହିଛି। ତେବେ ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଢୋଲ ପଞ୍ଚାୟତର, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଜ୍ଞା, କେମିତି ଦେଖୁଛନ୍ତି ବିକଶିତ ଭାରତ ଯୋଡ଼ ଆଉ ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ମ୍ୟାଜିକ୍ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ଆପଣ ଆଶା ରଖିଛନ୍ତି? ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଇଏ ବିକଶିତ ଭାରତ ଆଉ ମୋଦିଙ୍କର ଗ୍ୟାରେଣ୍ଟି ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି, ଆଉ ଯେଉଁଠି ଯେଉଁଠି ବାକି ଅଛି ନିଶ୍ଚିନ୍ତ ପହଞ୍ଚିବ। ଆଉ ମୋଦିଙ୍କର ମୁଖ୍ୟତଃ ଆମର ଭାରତର ସୁରକ୍ଷା, ଯେଉଁ ସୁରକ୍ଷା ବିଷୟ ନେଇ ଆମେ ଚିନ୍ତା କରୁଛୁ, ଯେଉଁଭଳି ଅବସ୍ଥାରେ ଭାରତ ଥିଲା, ଭାରତ ଆଜି ସୁରକ୍ଷିତ। ଆଉ ମୋଦି ଅଛନ୍ତି
माने सबु जिंस मुमकिन अछि मोदी अछंती माने सबु जिंस संभव होई पारिबो आपण माने बाबु चंती तबे ग्रामांचल रो साधारण जनता को पाकरे जो विकसित भारत जोड़ रो जो रथटी पहुंची छि भव्य स्वागत कराउ छि आपण माने केमती बाबु चंती आया बहुत भलो भलो होउची भारत भारत बहुत आगु को देखु छि मोदी मोदी जी को सारा विश्व न देखु छि भारत माने भारत नो सारा माने विश्व भी देखु छि विश्व भी या भारत माने भारत को मोदी जी की माने देखु छि मोदी जी के प्रयास को विश्व निश्चित भाव सम्मान जनाऊ छि काहे कि ना कहबा भारत जोड़ जो प्रकार प्रयास रही छि संकल्प रही छि तबे विकास विकास भारत जोड़ को नहीं पूरा गांव टू शहर शहर टू गांव एवं पंचायत स्तर रे साधारण जनता मध्य पसंद करि छथि एवं ए जो विकसित भारत जोड़ रथ को स्वागत करु छथि केंद्रपड़ा ढोलो पंचायत रु कैमरा पर्सन सरोज के साथ प्रभात लंका आरगेस न्यूज जदि आपण को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।